ସୀତାରାମ। ଆଜି ଗାର୍ଡ଼େନରେ ସବୁ ଗଛ ଗୁଡ଼ିକ ସେଭ୍ କରାହେଉଛି। ମାନେ ସେ ଯେଉଁ ହେଜ୍ରେ ଯେଉଁ ଗଛ ଅଛି, କେତେ ଗୁଡ଼ିଏ ମନ୍ଦାର ଗଛ, ସେଗୁଡ଼ା ସବୁ ବଢ଼ି ଯାଇଥିଲା। ଆଉ ତାକୁ କେତେ ଗୁଡ଼ିଏ ଗଛ, ତାକୁ ମୁଁ ଆଜି କହିଲି ସବୁ ସେଭ୍ କରିଦିଅ। ସବୁ କଇଁଚି, ଏତେ ବଡ଼ ବଡ଼ କଇଁଚି ମିଳେ ସେ ଗଛ ଗୁଡ଼ିକ କାଟିବା ପାଇଁ। ତାକୁ ସବୁ ଆଜି ସେଭ୍ କର। ଏଇଟା ହେଉଛି ଇଗଜୋରା ଗଛ। ଇଗଜୋରା ଗଛକୁ ସେଇଟା ସବୁ ଗୋଟେ ବେଦି ପରି ଅଛି, ତା ଚାରିପଟ ଯାକ ଲଗା ହେଇଥିଲା। ଏଗୁଡ଼ାକ ହେଉଛି ମଲ୍ଲି ଗଛ। ମଲ୍ଲି ଗଛର ତ ଏବେ କିଛି କାମ ନାହିଁ, ଫୁଲ ଫୁଟିବନି, ଖରା ଦିନକୁ ଫୁଟିବ। ଏବେ ବରଂ କାଟି ଦେଇକି ସେଭ୍ କରିକି ରଖିଲେ ତାପରେ ବଢ଼ିଆ ଗ୍ରୋଥ୍ ହେବ। ଯେତେବେଳେ ଖରା ଦିନ ଆସିବ, ବଢ଼ିଆ ଗ୍ରୋଥ୍ ହେଇକି ଫୁଲ ଫୁଟିବ। ଆଉ ଏମିତି ହେଇକି ସବୁ ଗଛ ଗୁଡ଼ିକ, ମନ୍ଦାର ଗଛ, ଏମିତି ସବୁ ସେଭ୍ ହୁଏ। ମୋର ଏମିତି ଗାର୍ଡ଼େନରେ ବୁଲୁ ବୁଲୁ ଆଜି ଗୋଟେ ଅନୁଚିନ୍ତା ମୋ ମନରେ ଆସିଲା। ଆମେ ଜନ୍ମଠୁ ମରଣ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସମ୍ପର୍କ ଆମ ସହିତ ଗଢ଼ି ଉଠିଛି, ଆପଣ ଭାବିଲେ ସବୁଠୁ ବଡ଼ ଆଉ ମହତ୍ତ୍ୱପୂର୍ଣ୍ଣ ସବୁଠୁ କେଉଁ ସମ୍ପର୍କଟା କହିଲେ? ନିଜ ଜନ୍ମ କଲା ବାପା ମା'। ତାଙ୍କ ପରି କେହି ହେଇପାରିବେନି, ନୁହେଁ କି? ଏ ବିଷୟରେ କେବେ ଭାବିବେ ତ, ମୁଁ ଯେଉଁଟା କହିଲି ଠିକ୍ ଠିକ୍ ନା ନାହିଁ? ଏଇ ଦେଖନ୍ତୁ, ମଲ୍ଲି ଗଛ ସେଭ୍ କରାହେଉଛି। ତାପରେ ସବୁ ମନ୍ଦାର ଗଛ ସବୁ ଆଗରୁ କଟା ସରିଥିଲା, ମୁଁ କିନ୍ତୁ ତାର ଭିଡ଼ିଓଟି କରିପାରିଲିନି। ଆଉ ସେଇଟା ବି ଏମିତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁଣି କିଛି ମାସ ଏମିତି ଚାଲିଯିବ, ବଢ଼ିଗଲା ପରେ ପୁଣି ସେଭ୍ କରିବ। ଏମିତି ଗଛ ଗୁଡ଼ିକ ସେଭ୍ କରିଦେଲେ ଗାର୍ଡ଼େନଟି ଭାରି ସୁନ୍ଦର ଦେଖାଯାଏ। ୟା ଭିତରେ ବି ଫୁଲ ଫୁଟେ। ଏଇ ମନ୍ଦାର ଗଛ ଯେଉଁ ସେଭ୍ କରାହେଇଛି, ତା ଭିତରେ ବି ଫୁଲ ଫୁଟିବେ। ଆଉ ଯେଉଁଗୁଡ଼ାକ ବହୁତ ଫୁଲ ଫୁଟେ, ମୁଁ ତାକୁ କେବେ ବି କାଟେ ନାହିଁ, ଯେମିତି ବାଡ଼ କଡ଼ରେ ସବୁ। କିନ୍ତୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଯେମିତି ପିଲାମାନେ ଚୁଟି ବହୁତ ବଢ଼ି ଯାଇଥିବ, ଚୁଟି ଫୁଟି କାଟିଦେଲେ ଟିକେ ବାଗ ଦେଖାଯାଆନ୍ତିନି, ଠିକ୍ ସେମିତି ଗଛ ଗୁଡ଼ିକ ଦେଖାଯାଉନାହାନ୍ତି? ବହୁତ ଚୁଟି ବଢ଼ି ଯାଇଥିବ, ତାପରେ କାଟି ଦେଇକି ତାକୁ ଗୋଟେ ସେପ୍ ଦିଆ ହୁଏ। ଦେଖିଲେ ସେମିତି ଦେଖାଯାଉନାହାନ୍ତି ଗଛ ଗୁଡ଼ିକ? ଏଇ ଦେଖନ୍ତୁ, ଏଇଟା ମନ୍ଦାର ଗଛ। ଏଇଟା ଗୋଟେ ପିଙ୍କ କଲର୍ର ମନ୍ଦାର। ମୁଁ ଏମିତି ମଝିରେ ମଝିରେ ଗଛ ଗୁଡ଼ିକ ଦେଲେ ଗୋଟେ ଗାର୍ଡ଼େନଟା କ'ଣ ହୁଏ, ଗୋଟେ ଅର୍ଡ଼ରରେ ଦେଖାଯାଏ, ଗୋଟେ ସୁନ୍ଦର ଦେଖାଯାଏ ଗାର୍ଡ଼େନଟା। ଆଉ ମାନେ ଇଆଡ଼ୁ ସିଆଡ଼ୁ ହେଇକି ବଢ଼ିଲେ ଜମା ଭଲ ଲାଗେନି। ଗଛ ଗୁଡ଼ିକ ଜଙ୍ଗଲ ହେଇକି ଯଦି ବଢ଼ିଥିବ, କେବେ ବି ଭଲ ଦେଖାଯାଏନି। ଦେଖନ୍ତୁ, ଏଇଟା ବି ଗୋଟେ ମନ୍ଦାର ଗଛ। ଏମିତି ହେଇକି ତାପରେ ମାସେ ଖଣ୍ଡେ ଏଇଟା ଯାଏ, ମାସେ ପରେ ପୁଣି ବଢ଼ିଯାଏ। ଏଗୁଡ଼ା ସବୁ ଶୋ ଗଛ, ପୁଣି ବଢ଼ିଯାଏ, ପୁଣି କଟା ହୁଏ, ଏମିତି ହେଇକି ଚାଲେ। ଏବେ ତ ଶୀତ ଦିନ ପାଇଁ ସବୁ ଫୁଲ ଗଛ ଲାଗିଛି, ଲାଗୁଛି ଟିକେ, ସେଥିରେ ମଣିଷ ମୁଁ ଟିକେ ବିଜି ରହୁଛି। ଆଉ ଏଇଗୁଡ଼ାକ ଏଇ ଦେଖନ୍ତୁ, ମୁଁ ଆଜି କହିଲି, ଆଜି ଟିକେ କିଛି ଗଛ ଫଛ ଲାଗୁନଥିଲା। ମୁଁ କହିଲି ଆଜି ଏଗୁଡ଼ାକ ସବୁ, ଏଇଟା ଇକ୍ଜୋରା ଗଛ, ସବୁ ଆଜି ଗଛ ଗୁଡ଼ିକୁ କାଟିଦିଅ, ସବୁ ସେଭ୍ କରିଦିଅ ଯେ ପୁରା ସୁନ୍ଦର ଦେଖାଯିବ। ଏଇ ଇକ୍ଜୋରାଟା ତ ବଢ଼ିଆ, ଯେତେବେଳେ ଫୁଟିଯାଏ, ଏମିତି ଇଏରେ ଭର୍ତ୍ତି ହେଇଯାଏ, ମାନେ ଭାରି ସୁନ୍ଦର ଦେଖାଯାଏ। ଏ ଦେଖନ୍ତୁ, ଏ ବେଦି ଚାରିପଟ ଯାକ ଫୁଟିଛି। ଏବେ ଗେଣ୍ଡୁ, ସେବତୀ ଏଗୁଡ଼ାକ ସବୁ ଲାଗୁଛି। ତାର ସବୁ ସରିଗଲେ, ତାର ଶୀତ ଦିନରେ ଯେତେବେଳେ ଫୁଲ୍ ଫୁଲ ଫୁଟିବ, ମୁଁ ସେତେବେଳେ ତାର ଗୋଟେ ଭିଡ଼ିଓ ସବୁ, ଗୋଟେ ସବୁଦିନର ଭିଡ଼ିଓ କରିକି ନିଶ୍ଚୟ ଅପଲୋଡ଼ କରିବି। ଏଇଟା ଦେଖନ୍ତୁ, ସେପ୍ ହେଇଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖ। ରହିଲି, ନମସ୍କାର। ଆଶା କରୁଛି ଭିଡ଼ିଓଟି ଭଲ